କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି। ଓଡ଼ିଶା ଭିତରକୁ ପଶି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ, ବ୍ୟୟ ନିର୍ମାଣକୁ ବନ୍ଦ କଲେ ପଟାଙ୍ଗୀ ବିଡିଓ। କୋଟିଆ ଭିତରକୁ ପୁଣି ଧସେଇ ବସିଲା ଆନ୍ଧ୍ର। ଫଗଣ ସିନେରୀରେ ପୁଣି ଆରମ୍ଭ କଲା ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ। ଏ ହେଉଛି ସେହି ଅଙ୍ଗନବାଡ଼ି କେନ୍ଦ୍ର ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ବିରୋଧ କରିଥିଲା ଜିଲ୍ଲା ପ୍ରଶାସନ, ନିର୍ମାଣ କାମ ବନ୍ଦ କରିଥିଲା। ମାତ୍ର କିଛି ଦିନର ନିରବତା ପରେ ପୁଣି ଦାଦାଗିରି ଦେଖାଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଆନ୍ଧ୍ର। ବ୍ଲକ ପ୍ରଶାସନ ପାଖରେ ଖବର ପହଞ୍ଚିବା ପରେ ପଟାଙ୍ଗୀ ବିଡିଓ କୋଟିଆ ପୋଲିସକୁ ନେଇ ଫଗୁଣ ସିନେରୀରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରିଛନ୍ତି। ପୂର୍ବରୁ ଏଠାରେ ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଥାଇ ବି ପୁଣି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରୁଛି ଆନ୍ଧ୍ର। ଶାସନ ସଚିବ ଆସିଲେ, ସୁରେଶ ମହାପାତ୍ର ମହାଶୟ ଆସିଲେ, ସେ ଦେଖିଲେ, କିଛି କହିଲେ ନାହିଁ। କୋଟିଆ ବିଷୟରେ ଯେତେବେଳେ ପ୍ରଶ୍ନ ପଚରାଗଲା ସୁରେଶ ମହାପାତ୍ର ରାଜ୍ୟ ଶାସନ ସଚିବଙ୍କୁ, କୌଣସି ପ୍ରକାର ଉତ୍ତର ସେ ଦେଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଭାବୁଛୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ବହୁତ କିଛି ଅଞ୍ଚଳ ଅନ୍ୟ ରାଜ୍ୟକୁ ଚାଲିଯିବାର ଅସମ୍ଭବ ନୁହଁ। ଗୋଟେ ଆମର ଅଞ୍ଚଳ, କିନ୍ତୁ ଆନ୍ଧ୍ରାବାଲା ଆସି ସବୁ ଇଏ କରି ସାରିଲେଣି। ଆମର ଲୋକ ଚାକିରି ଦେବୁ, ଇଏ କରିବୁ, ସେ କରିବୁ ବୋଲି ସବୁ ଅକ୍ତିଆର କରୁଛନ୍ତି। ଲାଷ୍ଟକୁ ଆମେ ବହୁତ ହଇରାଣ ହେବୁ। ସେ ଜାଗାରେ ଆମର ଲୋକ ବହୁତ କମ୍ପ୍ଲେନ୍ ବି ଦେଇସାରିଛୁ। ଜିଲ୍ଲା ପ୍ରଶାସନ ତାଙ୍କୁ ନେଇକି ପୋଲିସ କଟେକ୍ସନ ଦେଇ ସେମାନେ ସୁରକ୍ଷିତ ଚାହିଁଲେ ଆମର ଟିକେ ଭଲ ହେଇଥାନ୍ତା। ବଡ଼ କଥା ହେଉଛି ମୁଖ୍ୟ ଶାସନ ସଚିବଙ୍କ ଗସ୍ତ ପୂର୍ବରୁ ଏହି ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ବିବାଦ ଦେଖାଦେଇଥିଲା। ମୁଖ୍ୟ ଶାସନ ସଚିବଙ୍କ କୋଟିଆ ଗସ୍ତ ସମୟରେ ନା ବିବାଦୀୟ ଅଞ୍ଚଳ ବୁଲିଲେ, ନା କୋଟିଆ ପ୍ରସଙ୍ଗରେ କିଛି କହିବାକୁ ଉଚିତ ମଣିଲେ। ଗୋଟେ ରହୁଛି ଆନ୍ଧ୍ର ସୀମାନ୍ତର ଷଡ଼ଯନ୍ତ୍ର ଦାଦାଗିରି ରଖିବା ପାଇଁ ପ୍ରଚେଷ୍ଟା କ'ଣ ସବୁ ତା କିଛି ପଦେ ସାର୍। କୋଟିଆକୁ ନିଜର ବୋଲି ନିଜର ନୂଆ ଜିଲ୍ଲାରେ ସ୍ଥାନ ଦେଇଛି ଆନ୍ଧ୍ର। ପଛୁଆ ଅଞ୍ଚଳର ନାଁ ଦେଇ ନିଜର ନୂଆ ଜିଲ୍ଲା ପାର୍ବତୀପୁରମ୍ ମାନ୍ୟମରେ କୋଟିଆ ଗ୍ରାମପଞ୍ଚର 28 ଗାଁକୁ ନିଜ ମାନଚିତ୍ରରେ ସାମିଲ କରିଛି। ତେଲୁଗୁରେ ମାନ୍ୟମର ଅର୍ଥ ପଛୁଆ ଅଞ୍ଚଳ, ଯାହାକୁ ନେଇ କେତେବେଳେ ଲୋଭନୀୟ ଯୋଜନା ତ ଆଉ କେତେବେଳେ ଦାଦାଗିରି ଦେଖାଇ କୋଟିଆରେ ଜବରଦସ୍ତି ପଶୁଛି ଆନ୍ଧ୍ର। ଓଡ଼ିଶା ମାଟିରେ ଆନ୍ଧ୍ରର ଦାଦାଗିରି, କୋଟିଆ କବ୍ଜା କରିବାକୁ ଗୋଟିଏ ପରେ ଗୋଟିଏ ନୂଆ ଚାଲ ଖେଳୁଛି ଆନ୍ଧ୍ର। ହେଲେ ଏପଟେ ଚୁପ୍ ରାଜ୍ୟ ସରକାର। ଗତବର୍ଷ ନଭେମ୍ବର 9 ତାରିଖରେ ନବୀନ ଜଗନ ଆଲୋଚନା ହୋଇଥିବା ବେଳେ କିଛି ସୁଫଳ ମିଳିବ ବୋଲି ଆଶା ରଖିଥିଲେ ରାଜ୍ୟବାସୀ, ହେଲେ ସେମିତି କିଛି ହେଲା ନାହିଁ। ଏବେ ବଡ଼ ପ୍ରଶ୍ନ, ଅସୁରକ୍ଷିତ ସୀମାକୁ ନେଇ କାହିଁକି ଚୁପ୍ ରାଜ୍ୟ ସରକାର? ଗୋଟିଏ ଗସ୍ତ ବେଳେ କାହିଁକି ଚୁପ୍ ରହିଲେ ମୁଖ୍ୟ ଶାସନ ସଚିବ? ଏଠି 24 ଘଣ୍ଟିଆ ପୁଲିସର ସୁରକ୍ଷା ଦେବାର ଆବଶ୍ୟକ ଥିବାର ବେଳେ ଏଠି ସଚିବ ଚୁପ୍ ଅଛନ୍ତି। ଅନ୍ୟ ପକ୍ଷରେ ନିର୍ଦ୍ଦେଶ ଦେବାର ଆବଶ୍ୟକ ଅଛି ଯେ ପୁଲିସ ଏଠି 24 ଘଣ୍ଟିଆ ଏଠି ସୁରକ୍ଷା ଦେବାର ଆବଶ୍ୟକ ଅଛି, କିନ୍ତୁ ସଚିବଙ୍କୁ ଆମେ ଯେଉଁ ପ୍ରଶ୍ନ କରୁଛୁ ସେ ଏଠୁ ଚାଲିଯାଉଛନ୍ତି ବୁମ୍ କାଢ଼ି। ତା ମାନେ ଏଇଠି ଉଭୟ ସରକାରର ଗୁପ୍ତ ବୈଠକକୁ କ'ଣ ଆଲୋଚନା ହୋଇଥିଲା ତାହେଲେ ଖୁଲାସ କରିବାରେ ବିଫଳ ହେଉଛନ୍ତି। ଅନ୍ୟ ପକ୍ଷରେ ଏହା ହିଁ ପ୍ରମାଣ କରୁଛି ଯେ କୋଟିଆକୁ ଆନ୍ଧ୍ର କରିବା ଷଡ଼ଯନ୍ତ୍ରରେ ଏଠି ସରକାର ରୋକିବାରେ ବିଫଳ ହେଉଛି। କୋରାପୁଟ କୋଟିଆ ଅଞ୍ଚଳରୁ ଗୋପାଳ ପାଣିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।